କର୍ପୂର ଜଳିଛି କର୍ପୂର ଅଛି ନା ନା ତମାନେ ଆସିନେ ସିନା ये नना की ये सब दुर्नीति चली ନା ହବନି ଗାଧିକି ଆସ ଗାଧିକି ଆସ बाळगोळा नेते तो से कोयला की बाळंग कोयला गुआ ଓ ଛାଡ଼ ବେ ସାଇଡ୍ ଦିଅ ତାଙ୍କ ଘର ନଡ଼ିଆ ବାଡ଼ି ଅଛି ବାଡ଼ି ଅଛି କାଲା କାଢିବ ଦେଖିଥିଲେ ନା ରେ ଆସନ୍ତା ନଡ଼ିଆ ବୁଝାଇ ଠିପିଟା କିଣି नोट गाड़ी नकी तार 3 टका ତାପରେ ଦେଇଛି ସନ୍ଦେଶ ଲୋଡ଼କୁ ପଇସା ଅଧିକା ହେଇଗଲା 40 ଟଙ୍କା ଭଳିଆ ଭିଡ଼ିଓଟା କରୁନି କିଛି ନାହିଁ ପାଇବୁନି ଦେଖିଛି ତ ଚାଖଣା କରୁଛ संपत्ति देखो कहले